लगातार खबर से खबर ऊपर हमर नजर रही छी 10 फरवरी रो वोट हो मार्च 10 रे काउंटिंग बा गणति हो यूपी रे 10 फरवरी रो निर्वाचन हो एवं सातोटी पर्चा रे पांच राज्य रो विधानसभा निर्वाचन हेबा को जाउ छी। उत्तर प्रदेश रे फरवरी 10 रो वोट हो, फरवरी 14 रे द्वितीय पर्चा निर्वाचन हेबो एवं सातोटी पर्चा रे एही निर्वाचन हेबो। फरवरी 20 रे तृतीय पर्चा वोटिंग एवं फरवरी 30 ते 23 रे चतुर्थ पर्चा वोट पड़िबो। तेज संपर्क आमर प्रतिनिधि लगातार भाव में शिवानंद आम सहित जोड़ी होती जो नुआ गाइडलाइन वर्तमान अणा जाइए से बाबद सविशेष तथ्य रखुच्च शिवानंद एटी अनेक गुड़े चैलेंजेस आसूसी कहीं ओमिक्रन समय आसारी भितर पांच राज्य विधानसभा निर्वाचन तारीख भी घोषणा हो जाए या पूर्व आप देखिए विभिन्न राजनैतिक व्यक्तिशेष भितर आरोप प्रत्यारोप आक्षेप प्रत्याक्षेप से प्रक्रिया भी आरंभ हो सारी। निश्चित भाव श्रीराज जब आम रखा तेल सतट चरण से ही विधानसभा इलेक्शन कराऊँचटी राज्य में विशेष भाव उत्तर प्रदेश कथा जो कह उत्तर प्रदेश बहुत सेनसेटिव सेठे लोकसंख्या भोटर संख्या जो सेठे इलेक्शन करवा बड़ चैलेंजिंग बर्तमान जो सांबादिक सम्मेलन करुले इलेक्शन कमिशन से मतलब कहते बर्तमान कोरोना समय इलेक्शन करवा बड़ चैलेंजिंग से लगी बर्तमान बड़ राली कौन सी राली करापर प्रतिबंधक लगे जनवरी 15 पर्यंत कौन सी राली बा साइकिल राली करा जाई पारिबो नाही कि बाइक राली करा जाई पारिबो नाही कि डोर टू डोर कैंपेन करुछंती जो लोक माने अधिका लोक नै कि जाउथले से राली करा जाई पारिबो नाही। केवल पांच जन लोक को नै कि डोर टू डोर कैंपेन करा जाई पारिबो एवं 15 जनवरी पर जति स्थिति बदले ताहले परिस्थिति देखि निर्वाचन कमिशन नुआ किछि गाइडलाइन आनी पारिमती ये नै कि आज मते कहिछंती। तबे विशेष भाबे ए पांचटी राज्यर जो डेट डिक्लेअर करा आइछि 10 फरवरी रो इलेक्शन आरंभ हबो प्रथम चरण उत्तर प्रदेश आरंभ हो 14 फरवरी इलेक्शन द्वितीय चरण रहा 20 तारीख में 20 फरवरी हम ए 23 हम शेष चरण रे 10 मार्च रे काउंटिंग करा जो बोले जहाँ इलेक्शन कमिशन आज कहते तबे उत्तर प्रदेश में 7टी चरण रे मणिपुर रे 2टी चरण रे पंजाब उत्तराखंड गोवा रे गोटे गोटे चरण रे इलेक्शन करिवा पई आज निष्पत्ति नै इलेक्शन कमिशन से भली भाबे आपण जानिछंती जे वर्तमान इलेक्शन कमिशन गोटे नुआ सूचना देखते क्यों क्यों राज्य में केते वैक्सीनेशन प्रोग्राम करा जाई से नहीं गोवा रे 95% लोक वैक्सीनेशन करा जाई सेकेंड डोज नहीं सारी एवं जदि उत्तराखंड कथा कह 90% लोक फास्ट डोज नहीं सी वैक्सीनेशन कार्यक्रम इलेक्शन डेट पूर्व सरीज बोली जहाँ आशा करा से उत्तर प्रदेश में 90% लोक फास्ट डोज नहीं सारी पंजाब रे 80% नहींचंती एवं मणिपुर रे मध्य वैक्सीनेशन कार्यक्रम चली खूब जल्दी ता मध्य रेकर्ड संख्यक वैक्सीनेशन हो जीव बोली जा इलेक्शन कमिशन कहते तेज भोट जो दबाक आसी भोटर समय जो सीमा थिला जहां इलेक्शन कमिशन कहते कि गोटे कोविड सेफ इलेक्शन ऊपर गुरुत्व दि जाऊँगी जो भाव में मैक्सिमम पार्टिसिपेशन हो पार भोटर मानकर ताऊपर भी गुरुत्व दि जाऊर इलेक्शन रे तो यूपी जहाँकि सबुठू बड़ बड़ राज्य रोचे सेठारे किभली भाव में इलेक्शन जो जो कोड ऑफ कंडक्ट वर्तमान जो गाइडलाइन करा जाइछि ताकू पालन करा जाउछि राली उपरे संपूर्ण बारण करा जाइछि वर्चुअल राली करा जिवो डोर टू डोर कैंपेन रे पांच जन रहि परिबे ए सबु तमाम जो कटकणा लगा जाइछि या उपरे किभली भाबरे प्रॉपर्ली मॉनिटरिंग करा जाय परिबो ऑब्जर्वर माने किभली भाबरे प्रॉपर्ली मॉनिटरिंग करि परिबे ताकू सेटा केते बड़ चैलेंज हो परवर्ती समय आपण भाबुछन्ती एवं से किभली भाबरे ठीक ढंग रे करा जाय परिबो। निश्चित भाव बड़ चैलेंजिंग परिस्थिति वर्तमान निश्चित भाव बड़ चैलेंजिंग रहा कारण इलेक्शन कमिशन कहते हैं इलेक्शन कमिशन का प्रतिनिधि माने पांचटी राज्य जाकि गस्त करके आसी सेठे पॉलिटिकल पार्टी मानक सहित बा राजनेता मानक सहित आलोचना कर समस्त सहित आलोचना करापे निष्पत्ति नहीं कोरोना प्रोटोकॉल अनुसार ही इलेक्शन करने समस्ते राजी होते हैं पॉलिटिकल पार्टी मैंने एग्री अच्छा वर्चुअल राली को स्वागत करुँचल भाव कोरोना प्रोटोकॉल अनुसार कम से कम लोक को लेकिन राली डोर टू डोर कैंपेन को जब मात्र पांच जन लोक को लेकिन ही डोर टू डोर कैंपेन करें ये गाइडलाइन
ଆସୁଛି ଏବେ ତା ଛଡ଼ା ଆହୁରି ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ନିର୍ବାଚନ କମିଶନ କହିଲେ ଯେଉଁ ଭୋଟ ଦେବା ପାଇଁ ଲୋକ ଯିବେ ଗୋଟେ ବୁଥରେ କେବଳ 1000 ଲୋକ ହିଁ ଯାଇକି ଭୋଟ ଦେଇପାରିବେ, ଅଧିକା ଲୋକ ଦେଇପାରିବେନି, ସେଥିଲାଗି ଭୋଟରଙ୍କୁ ମଧ୍ୟ ସଚେତନ କରିବାକୁ ପଡ଼ିବ ଏବଂ ଇଲେକ୍ସନ କମିଶନ ଏହା ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶର ଏବଂ ଯେଉଁ 5ଟି ରାଜ୍ୟ ପଞ୍ଜାବ କଥା କୁହନ୍ତୁ, ଗୋଆ, ମଣିପୁର, ଉତ୍ତରାଖଣ୍ଡ ସବୁ ଜାଗାକୁ ଯାଇକି ଲୋକଙ୍କ ସହିତ ମଧ୍ୟ ମିଶିଛନ୍ତି ଏବଂ ସାନିଟାଇଜ୍ ପ୍ରପର୍ଲି ହେବ ଏବଂ ତା ସହିତ ମାସ୍କ ପିନ୍ଧିକି ଲୋକମାନେ ଯିବେ, କରୋନାର କ'ଣ ପ୍ରୋଟୋକଲ୍ ରହିବ ସୋସିଆଲ୍ ଡିଷ୍ଟାନ୍ସିଂ ସେମାନେ ମାନିବେ ଏବଂ ତା ସହିତ ଭିଡ଼ ନ ଜମେ ଏବେ ନେତାମାନଙ୍କୁ କୁହାଯାଇଛି ସେମାନେ ଅନଲାଇନ୍ରେ ନାମାଙ୍କନ କରନ୍ତୁ, ଏ ଗୋଟେ ଅପ୍ସନାଲ୍ ଅପ୍ସନ୍ ଦିଆଯାଇଛି, ଏହା ପୂର୍ବରୁ ନଥିଲା, ସମସ୍ତେ ନାମାଙ୍କନ କରିବା ପାଇଁ ଲୋକ ଭିଡ଼ ଜମାଉଥିଲେ କିନ୍ତୁ ସେଭଳି ନ କରି ଅନଲାଇନ୍ରେ ସେମାନେ ନାମାଙ୍କନ କରିପାରିବେ, ଲୋକମାନଙ୍କୁ କୁହାଯାଇଛି ଯେ ଯଥା ସମ୍ଭବ ସେମାନେ ସତର୍କ ହୋଇକି ଘରୁ ବାହାରିକି ଇଲେକ୍ସନ୍ ବା ଭୋଟ ଦେବା ପାଇଁ ଆସନ୍ତୁ, ଗୋଟେ ପ୍ରକାର ସବୁ ପ୍ରକାର ଗାଇଡ୍ଲାଇନ୍କୁ ଫଲୋ କରିକି ଗୋଟେ ସବୁ ବିଷୟରେ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହିତ ମଧ୍ୟ କମିଶନ ଆଲୋଚନା କରିଛନ୍ତି, ପ୍ରତି ରାଜ୍ୟକୁ ଯାଇକି ମଧ୍ୟ ଗ୍ରାଉଣ୍ଡର ସ୍ଥିତି ପରଖିଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ସହିତ ଦଳମାନଙ୍କ ସହିତ ଆଲୋଚନା କରିଛନ୍ତି। ସେହି ଆଲୋଚନା ପରେ ବର୍ତ୍ତମାନ ଏ ସୂଚନା ଦିଆଯାଇଛି, ଏ ବଡ଼ ନିଷ୍ପତ୍ତି ନିଆଯାଇଛି କି 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା କରାଯାଇଛି ଏବଂ କ'ଣ କଟକଣା ରହିବ ସେ ବାବଦରେ ମଧ୍ୟ ସୂଚନା ଅଛି। ଧନ୍ୟବାଦ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା କରିବା ଆମେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ, ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି କି 5 March କାଉଣ୍ଟିଂ କରାଯିବ ଏବଂ 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା ହୋଇଯାଇଛି। ଶୀତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁ ଅପେକ୍ଷା କରୁଥିଲେ ସମସ୍ତେ ସେ ଅପେକ୍ଷାର ଅନ୍ତ ଘଟିଛି, ଗୋଟିଏ କୋଭିଡ୍ ସେଫ୍ ଇଲେକ୍ସନ୍ ଏବଂ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି, ବହୁତ ଗୁଡ଼ିଏ ଗାଇଡ୍ଲାଇନ୍, ବହୁତ ଗୁଡ଼ିଏ କଟକଣା ମଧ୍ୟ ୟାରି ଭିତରେ ଜାରି କରାଯାଇଛି। ଆପଣ ମଧ୍ୟ ଦେଖିଥିବେ ଫର୍ଷ୍ଟ ୱେଭ୍ରେ ଆମେ ବିହାର ଇଲେକ୍ସନ୍ ଦେଖିଥିଲୁ, ସେକେଣ୍ଡ ୱେଭ୍ରେ ୱେଷ୍ଟ ବେଙ୍ଗଲ ଇଲେକ୍ସନ୍ରେ କ'ଣ ସ୍ଥିତି ଥିଲା ସେ ଚିତ୍ର ମଧ୍ୟ ଆପଣ ଜାଣିଥିବେ। ବର୍ତ୍ତମାନ ଯେଉଁ ଥାର୍ଡ ୱେଭ୍ର ଆକଳନ କରାଯାଉଛି ଓମିକ୍ରନ୍ ଭିତରେ 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇକି ଯେଉଁ ଗାଇଡ୍ଲାଇନ୍ ବର୍ତ୍ତମାନ କରାଯାଇଛି ତାକୁ ନେଇକି ଆପଣଙ୍କର ଫର୍ଷ୍ଟ ରିଆକ୍ସନ୍ କ'ଣ ରହିବ? ଦେଖନ୍ତୁ, ଯାହା ଆମେ ସକାଳେ ଆଲୋଚନା କରିଥିଲେ ଯେ 3:30 ଆପଣଙ୍କର ଇଲେକ୍ସନ୍ ସ୍କେଡ୍ୟୁଲ୍ଟା ଆପଣଙ୍କର ଆନାଉନ୍ସ ହେବ କି ଇଲେକ୍ସନ୍ ସ୍ଥଗିତ ହେବ ଏଇ ଆଶଙ୍କା ରହିଥିଲା, କିନ୍ତୁ ଶେଷରେ ଆମେ ଦେଖିଲେ ଯେ ନିର୍ବାଚନ କମିଶନ ତାଙ୍କର ଇଲେକ୍ସନ୍ ସ୍କେଡ୍ୟୁଲ୍ ବା କାର୍ଯ୍ୟସୂଚୀ ସେ ଘୋଷଣା କରିଛନ୍ତି ଏବଂ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଗଲା 3 ଦିନ ଅନେକ ଗୁଡ଼ିଏ ଅନୁଷ୍ଠାନ ନିର୍ବାଚନ କମିଶନଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଏବଂ ଇଲେକ୍ସନ୍ ବନ୍ଦ କରିବା ପାଇଁ କହିଥିଲେ। ସେମାନେ ସମ୍ବିଧାନର ବିଭିନ୍ନ ଧାରା ଏବଂ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ ଆକ୍ଟର ସେମାନେ ଉଦାହରଣ ରଖିଥିଲେ। ସେମାନେ କହିଥିଲେ ଯେ ସମ୍ବିଧାନର Section 153 ଅଫ୍ ରିପ୍ରେଜେଣ୍ଟେସନ୍ ପିପୁଲ ଆକ୍ଟ, Rule 324 ଅଫ୍ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, ଏ ଦୁଇଟା ଯେ କହୁଛି ଯେ ବିଶେଷ ପରିସ୍ଥିତିରେ ନିର୍ବାଚନ ବନ୍ଦ କରିହେବ, ଏଇଟା ଇଣ୍ଡିଆ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ କଥା କହିଥିଲା ଏବଂ ଅନ୍ୟାନ୍ୟ କିଛି ମାନେ ଲୋକ ବି କୋର୍ଟକୁ ଯାଇଥିଲେ ଇଲେକ୍ସନ୍ ବନ୍ଦ କରିବା ପାଇଁ। କିନ୍ତୁ ଆଜି ନିର୍ବାଚନ କମିଶନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଯାହା ରଖିଛନ୍ତି, ଯାହା ଉକ୍ତି ରଖିଛନ୍ତି, ସିଏ ବି ସମ୍ବିଧାନର ଗୋଟାଏ ଧାରା ଉଲ୍ଲେଖ କରିଛନ୍ତି, 171 171 ଧାରାକୁ ଉଲ୍ଲେଖ କରି ସେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଆପଣଙ୍କୁ ଗୋଟାଏ ନିର୍ବାଚନକୁ ଯଦି ସେଭଳି ବିଶେଷ ପରିସ୍ଥିତି ନଥାଏ ତାହେଲେ ନିର୍ବାଚନ ସ୍ଥଗିତ ହେବା ଉଚିତ ନୁହେଁ, କାରଣ ଗୋଟେ ଯେତେବେଳେ ନିର୍ବାଚନ ସ୍ଥଗିତ ହେବ ତ ରାଜ୍ୟର ଲୋକମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆକାଉଣ୍ଟେବିଲିଟି, ଗଭର୍ଣ୍ଣମେଣ୍ଟର ଯେଉଁ ଉତ୍ତରଦାୟିତ୍ୱ ପାଇବା କଥା ସେମାନେ ସେଥିରୁ ବଞ୍ଚିତ ହେବେ। ଅତଏବ ଏଇଟା ନିର୍ବାଚନ କମିଶନଙ୍କର ଗୋଟେ ବାଉଣ୍ଡେଡ୍ ଡ୍ୟୁଟି ଥିଲା ଇଲେକ୍ସନ୍କୁ କରେଇବା ଏବଂ ତାପରେ ସେ କହିଥିଲେ ଯେ ଇଲେକ୍ସନ୍ ଯେତେବେଳେ ଆମେ କରୁଛୁ ଆମେ ଗୋଟେ କୋଭିଡ୍ ଫ୍ରି ଆଟମୋସ୍ଫିୟର ଏଇଟା କରିବା ପାଇଁ ଯାଉଛୁ ଏବଂ ସେ କହିଲେ ଯେ କୋଭିଡ୍ ଫ୍ରି ଆଟମୋସ୍ଫିୟର ମାନେ ଆପଣଙ୍କର ଯେଉଁ ପୋଲିଂ ବୁଥ୍ ଅଛି, ପୋଲିଂ ଅଫିସିଆଲ୍ସ ଅଛନ୍ତି ଏବଂ ଯେଉଁମାନେ ପୋଲିଂରେ ପାର୍ଟିସିପେଟ୍ କରିବେ ଅର୍ଥାତ୍ ଆପଣଙ୍କର ମତଦାତାମାନେ ସେଭଳି ସେମାନେ କିଭଳି ଆପଣଙ୍କର ସମ୍ପୂର୍ଣ୍ଣ ଗୋଟେ କୋଭିଡ୍ ମୁକ୍ତ ବାତାବରଣ ଭିତରେ ନିର୍ବାଚନ କରିପାରିବେ ସେ ନେଇକି ନିର୍ବାଚନ କମିଶନ ସମସ୍ତ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିଛନ୍ତି ବା ସମସ୍ତ ପଦକ୍ଷେପ ନେଉଛନ୍ତି। ସେ କହିଥିଲେ ଯେ ପ୍ରତ୍ୟେକ ପୋଲିଂ ସେଣ୍ଟରକୁ ସାନିଟାଇଜ୍ କରାଯିବ ଏବଂ ପୋଲିଂ ଯେଉଁ ଅଫିସର୍ସ ରହିବେ ସେମାନେ ସବୁ ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍ 2 ଡୋଜ୍ ନେଇସାରିଛନ୍ତି ଏବଂ ଆଉ ଗୋଟେ ଏକ୍ସଟ୍ରା ଡୋଜ୍ ସେମାନଙ୍କୁ ଦିଆଯିବ ସୋ ଦ୍ୟାଟ୍ ସେମାନେ ଦେ ୱିଲ୍ ନଟ୍ ଗେଟ୍ ଇନଫେକ୍ଟେଡ୍ ୱିଥ୍ COVID-19 ଏକଥା ବି କହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ସମୟ ଅଧିକା ଗୋଟାଏ 1200 ଅଧିକ ଭୋଟର୍ସ ଗୋଟାଏ ପୋଲିଂ ସେଣ୍ଟରରେ ରହିବେ ନାହିଁ ତ ଏମିତି ଦେଖିବେ ଯେ ଗୋଟେ କୋଭିଡ୍ ଫ୍ରି ଆଟମୋସ୍ଫିୟର କରିବାକୁ ଚାହିଁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ନିର୍ବାଚନ ଯେଉଁ ଆପଣଙ୍କର ସଭା ସମିତି ଇତ୍ୟାଦି ଉପରେ ଆପଣଙ୍କର ପଦଯାତ୍ରା ମଧ୍ୟ କଟକଣା ଲଗାଯାଇଛି, ସଭା ସମିତି ହଉ, ରାଲି ହଉ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ମଧ୍ୟ କଟକଣା ଲଗାଯାଇଛି। ତ ପରବର୍ତ୍ତୀ ସମୟରେ ଶୀତ ସାହୁ ଆମେ ଆଲୋଚନା କରିବା ଏ ଦିଗରେ।